ସମୁଦ୍ର ଈଶ୍ୱର ଏ ସମଗ୍ର ସୃଷ୍ଟିର ସ୍ରଷ୍ଟା ଅଟନ୍ତି। ସେ ସବୁଆଡ଼େ ଖଞ୍ଜି ଦେଇଛନ୍ତି ସମ୍ଭୋଗର ଦ୍ରବ୍ୟମାନ। ମାତ୍ର ଈଶ୍ୱରଙ୍କ ଅଦ୍ୱିତୀୟ ସୃଷ୍ଟି ମଧ୍ୟରେ ସମୁଦ୍ର ଅନ୍ୟତମ। ସେହି ସମୁଦ୍ର ନିଜ ଗର୍ଭରେ ସାଇତି ରଖିଛି ଅନେକ ପ୍ରାଣୀ ଓ ଉଦ୍ଭିଦଙ୍କୁ। ଅଣ୍ଟିରେ ଅଣ୍ଟିଏ ଗୁପ୍ତଧନ ଲୁଚେଇ ରଖିଛି ସତ, କିନ୍ତୁ କଦାପି ତାକୁ ନିଜର ଭାବିବାର ବ୍ୟର୍ଥ ଭାବନା ସେ କରେ ନାହିଁ। ଚାତକ ମାସ ମାସ ଧରି ବର୍ଷାକୁ ଅପେକ୍ଷା କଲା ଭଳି ସମୁଦ୍ର ମଧ୍ୟ କେଉଁ ଅନାମ ଯୁଗରୁ ଅପେକ୍ଷା କରି ବସିଛି ଭାରତ ମାତାର ସୁଯୋଗ୍ୟ ପୁତ୍ରକୁ। ଯାହାକୁ ପାଇଲେ ସେହି ସମୁଦ୍ର ବାତ୍ସଲ୍ୟରେ ତାକୁ ଏକ ମଧୁର ଚୁମ୍ବନ କରି ଅଣ୍ଟିରେ ସାଇତି ରଖିଥିବା ଗୁପ୍ତଧନକୁ ମୁକ୍ତ ହସ୍ତରେ ଦାନ କରି ଚିରଦିନ ଲାଗି ଦାୟିତ୍ୱମୁକ୍ତ ହୋଇଯିବ। ସମୁଦ୍ର ଏପରି ଏକ ସୌନ୍ଦର୍ଯ୍ୟର ସ୍ତମ୍ଭ, ଯାହାର ଅଶାନ୍ତ ଢେଉ ମଣିଷ ମନକୁ ଏକେବାରେ ଶାନ୍ତ କରିଦିଏ। ବାସ୍ତବରେ ମନ ଯେତେ ଅସ୍ଥିର ଥାଉ ପଛେ, ସମୁଦ୍ରର ଅଶାନ୍ତ ଉର୍ମିମାଳା ମନକୁ ଏକେବାରେ ସ୍ଥିର କରିଦିଏ। ସବୁ କ୍ଳାନ୍ତି ଯେମିତି ମୁହୂର୍ତ୍ତକରେ ମଉଳିଯାଏ। ଦେହରେ ଖେଳିଯାଏ ଏକ ଅଫୁରନ୍ତ ସତେଜତା। ବୋଧେ ସେଇଥିପାଇଁ କୋଟି ଓଡ଼ିଆଙ୍କ ମଉଡ଼ମଣି ଜଗତର ନାଥ ଜଗନ୍ନାଥ ସେହି ସ୍ଥାନରେ ବସା ବାନ୍ଧିଛନ୍ତି। ଦିନସାରା ଜଗତର କଥା ବୁଝୁ ବୁଝୁ ଥକି ପଡ଼ିଲେ ଆସି ସମୁଦ୍ର କୂଳରେ ଶୋଇପଡ଼ନ୍ତି ଗଭୀର ନିଦ୍ରାରେ। ସମୁଦ୍ରର ଘୁଁ ଘୁଁ ଶବ୍ଦ ବି ରାତ୍ରିର ନୀରବକୁ ଭାଙ୍ଗି ତନ୍ଦ୍ରାତୁରା ଶିଶୁ ସମ ବଡ଼ ଦେଉଳର ବଡ଼ ଠାକୁରଙ୍କୁ ଶୁଏଇ ଦିଏ ନିଜ କୋଳରେ ନଚେଇ ନଚେଇ। ଆଃ, କି ମନୋରମ ଦୃଶ୍ୟ ସିଏ! ଏହି ମଣିଷ ଜାତି ଯେତେ ଶିକ୍ଷିତ ଓ ସୁସଭ୍ୟ ହେଲେ ମଧ୍ୟ ଦିନେ ୟାରି ପାଦ ପାଖକୁ ସଭ୍ୟତା ଶିଖିବାକୁ ଆସିବ ନୈତିକ ଶିକ୍ଷାର ଭିକ୍ଷାର୍ଥୀ ହୋଇ। କାରଣ ସମୁଦ୍ର ଏକ ବିଶେଷ ପ୍ରକୃତି ବିଶିଷ୍ଟ। ସମୁଦ୍ର ନିଜ ଗର୍ଭରେ କୌଣସି ଅଦରକାରୀ ଜିନିଷକୁ ସ୍ଥାନ ଦିଏ ନାହିଁ। ସେ ବାହାରକୁ ଏକ ନୃତ୍ୟରତା ତଥା ପ୍ରଗଳ୍ଭା ନାରୀ ପରି ଚଞ୍ଚଳ ହୋଇ ଜୀବନକୁ ଉପଭୋଗ କରୁଥିଲା ବେଳେ ଭିତରେ ଭିତରେ ଧ୍ୟାନମଗ୍ନ ଋଷିଙ୍କ ଭଳି ଶାନ୍ତ ହୋଇ ପରମାତ୍ମାରେ ଚିତ୍ତ ସ୍ଥାପନ କରିଥାଏ। ଖାସ୍ ସେଇଥିପାଇଁ ସଂସାରର ସମସ୍ତ ନଦୀ, ଶାଖା ନଦୀ ସମସ୍ତେ ସମୁଦ୍ରର ପ୍ରୀତିପିୟୁଷ ପାଇବା ପାଇଁ ସର୍ବଦା ଧାବିତମାନ। ପୃଥିବୀର ସମସ୍ତ ନଦ ନଦୀ ଜୀବନରେ ଅନେକ ଭୂମି ତୀର୍ଥଭୂମିକୁ ଚୁମ୍ବନ କରି ବହି ଯାଉଥିଲେ ମଧ୍ୟ ସତେ ଯେପରି ବିରହିଣୀଙ୍କ ପରି ବିକଳ ହେଉଥାନ୍ତି ସଙ୍ଗମର ମୁହାଣ ଖୋଜି ସମୁଦ୍ରରେ ନିଜର ଶେଷ ସତ୍ତା ହଜାଇ ଦେବା ପାଇଁ। ଜୀବନରେ ସେତିକି ତ କାମ୍ୟ ତାଙ୍କର। ଯେପରି ବିକଳ ଆତ୍ମା ପାଇଁ ପରମାତ୍ମା, ଠିକ୍ ସେହିପରି ନଦୀ ପାଇଁ ସମୁଦ୍ର। ଏତେ ସବୁ ପରେ ବି ସମୁଦ୍ରର ଏଥିପାଇଁ ମନରେ ଗର୍ବ କି ଅହଙ୍କାର ନାହିଁ। ଯେଉଁଦିନ ଏହି ସଭ୍ୟ ଜାତିର ଶିକ୍ଷିତ ସନ୍ତାନ ସମୁଦ୍ର ପାଖକୁ ଏହି ନୈତିକ ଶିକ୍ଷା ଭିକ୍ଷା ମାଗିବାକୁ ଆସିବ, ସେହିଦିନ ଏ ସମଗ୍ର ବିଶ୍ୱ ବୁଝିପାରିବ ଭାରତର ସୁଯୋଗ୍ୟ ପୁତ୍ର ଆଜି ଜାଗ୍ରତ ହୋଇଛି। ଯାହା ପାଇଁ ସମୁଦ୍ର ଯୁଗ ଯୁଗରୁ କରୁଣ ରସ ବିଶିଷ୍ଟ ରାଗିଣୀର ମୂର୍ଚ୍ଛନା ତୋଳି ଆସୁଥିଲା, ସେହିଦିନ ହିଁ ସେ ଜାତିର ଯୋଗ୍ୟ ପୁତ୍ରକୁ ତା ସମ୍ପତ୍ତିର ଅଧିକାରୀ କରିଦେଇ ଶାନ୍ତ ହୋଇଯିବ ଓ ସ୍ଥିର ହୋଇ ନିଶ୍ଚିନ୍ତରେ ଶୋଇପଡ଼ିବ ଅବନୀ ବୁକୁରେ। ସେହିଦିନ ହିଁ ଶୁଭିବ ଏ ନୂତନ ଯୁଗର ଶୁଭଶଙ୍ଖ ଧ୍ୱନି। ଦେଶରୁ ଦୂରେଇ ଯାଇଥିବ ସବୁ କଳୁଷ କାଳିମା। ସବୁରି ମନରେ ପରସ୍ପର ପ୍ରତି ବହି ଯାଉଥିବ ପ୍ରେମର ଅମୀୟ ଧାରା, ଯାହାକୁ ପାନ କରି ଏ ମଣିଷ ଜାତି ନିଜକୁ ଧନ୍ୟ ମନେ କରିବ। ଅନ୍ୟର ପରମ୍ପରାରେ ପ୍ରଭାବିତ ନ ହୋଇ ନିଜର ପରମ୍ପରାରେ ଗର୍ବର ସହ ବଞ୍ଚିବାର ଭାବନା ସେହିଦିନ ଫୁଲ ଭଳି ଫୁଟି ସମଗ୍ର ବିଶ୍ୱ ବଗିଚାକୁ ମହକରେ ଭସେଇ ଦେବ। ସେହି ଫୁଲର ମହକ ସମୁଦ୍ର ଉପର ଦେଇ ପବନରେ ଭାସି ଭାସି ସମୁଦ୍ର ସେ ପାଖର ଲୋକଙ୍କ ପାଖରେ ଆମ ନୈତିକ ଶିକ୍ଷାର ମୂର୍ତ୍ତି ଗଢ଼ିଦେବ। ଯାହାଫଳରେ ଦିନେ ସମଗ୍ର ବିଶ୍ୱର ଶିକ୍ଷିତ ମାନବ ବି ସମୁଦ୍ର ପାଖକୁ ଭିକ୍ଷା ତଳେ ଧରି
ନୈତିକ ଶିକ୍ଷାର ଭିକ୍ଷା ମାଗିବାକୁ ଆସିବ। ସେବେ ଯାଇ ସମୁଦ୍ରର ସମସ୍ତ ଅପେକ୍ଷାର ଅନ୍ତ ଘଟାଇ ସମୟ ଆସିବ ହସ୍ତରେ ଅର୍ଘ୍ୟ ଥାଳି ନେଇ ତାର ନୂଆ ରୂପେ ବନ୍ଦନା କରିବାକୁ।